ବ୍ରତ କଥା। ଓମ୍ ଦୁର୍ଗାୟ ନମଃ। ଶ୍ରୀ ଗଣେଶାୟ ନମଃ। ନବ ଦୁର୍ଗା ଦେବୀ ମାତ ଚରଣେ ଶରଣ। ଦୁର୍ଗା କଥା ମନ ଦେଇ ଶୁଣ ସର୍ବଜନ। ଆଷାଢ଼ ନବ ଦିନେ ବ୍ରତର ବିଧାନ। ମଙ୍ଗଳବାରେ କରିବା ଅଟଇ ପ୍ରମାଣ। କୋଳାଙ୍ଗନା ନାରୀ ମାନେ କର ଏହି ବ୍ରତ। ଚତୁର୍ବର୍ଗ ଫଳ ନିଶ୍ଚୟ ହୋଇବ ପ୍ରାପତ। ବାସବସ୍ତ୍ର ଶୌଚର କରିବ ଯତନ। ହଳଦୀ ଅଁଳା ଘେନି କରିବ ସ୍ନାନ। ଆନନ୍ଦ ମନରେ ହେବ ଗୃହେ ପରବେଶ। ଓଦା ବସ୍ତ୍ର ପାଲଟିଣ ପିନ୍ଧି ଭଲ ବସ୍ତ୍ର। ନୟନେ କଜୋଳ ଘେନି ପିନ୍ଧିବ ସିନ୍ଦୁର। ନମ ବୃନ୍ଦାବତୀ ବୋଲି ତହିଁ ଦେବ ଜଳ। ଚରଣ ଉଦକ ନେଇ ରଖିବ ପାତ୍ରରେ। ବ୍ରତ ବିଧି ସାରିଣ ପାଇବ ସଙ୍ଗତରେ। ବ୍ରାହ୍ମଣ ମୁଖରୁ ଏହି କଥାକୁ ଶୁଣିବ। ବ୍ରାହ୍ମଣ ଭାବେ ଶୁଚି ହୋଇଣ ପଢ଼ିବ। ଗଣେଶ ନାମରେ ଏକ କଳସ ସ୍ଥାପିବ। ଦୁର୍ଗା ନାମ ଧରି ଗୁଆ ଗୋଟିଏ ରଖିବ। କର୍ପୂର ଚନ୍ଦନ ଧୂପ ଜାଳି ଦୀପାବଳି। ନାନା ପୁଷ୍ପ ମାନ ଦେବ ମନେ ଭକ୍ତି କରି। ମନ୍ଦାର ବେଲ ପତର ରଖି ଯତନରେ। ନମ ଦୁର୍ଗା ବୋଲି ଦେବ ଗାବ କଳସରେ। 13 ଖିଅ ସୂତା ଧରି କରିଣ ତ୍ରିଗୁଣ। 13 ବୟସ ପିଲାର ହାତରେ ମାପିଣ। 13 ହାତ ଦେବା ବିଧି ଅଟଇ ପ୍ରମାଣ। ଏହି ରୂପେ କରିବ ଗୋ ବ୍ରତକୁ ଯତନ। 13 ଗୋଟି ନିର୍ବିଘ୍ନ ତଣ୍ଡୁଳ ଯେ ରଖିବ। ଆଣି କରି 13 ବ୍ରତ ଗଣି ମିଶାଇବ। 13 ଗୋଟି ଗୁଆ ପୁଣି ରଖିବ ଯତନେ। ସିନ୍ଦୁର ଦେବ ତହିଁରେ ଭକ୍ତି କରି ମନେ। ହୃଦ ପଦ୍ମେ ଶ୍ରୀ ଦୁର୍ଗାଙ୍କ ନାମକୁ ଜପିବ। 13 ଗୋଟି ଗଣ୍ଠି ଦେଇ ହସ୍ତରେ ବାନ୍ଧିବ। ଦୁର୍ଗା ନାମ ଧରି ପ୍ରଥମ ଯେ ଗଣ୍ଠି ଦେବ। ନମଃ କାତ୍ୟାୟିନୀ ବୋଲି ହୃଦୟରେ ଭାବିବ। ତୃତୀୟରେ ଗିରିରାଜ ବରଙ୍କର ଯେ ମା। ଚତୁର୍ଥେ ବିମଳା ନାମ ଜପ ସର୍ବବାମା। ପଞ୍ଚମରେ ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ। କାଳିକା ରୂପେଣ ବିଜେ ଅଛନ୍ତି ଧରଣୀ। ହିଙ୍ଗଳା ମଙ୍ଗଳା ନାମ ଅଟଇ ପ୍ରଧାନ। ଲୁଚକାଇ ନାମ ଗୋଟି ହୃଦ ପଦ୍ମେ ଘେନ। ଇହନ୍ତା ବିହନ୍ତା ଯୋଗ ମାୟା ଠାକୁରାଣୀ। ଯାଜପୁରରେ ବିରଜା ନାମ ଅଛି ଭଣୀ। ଦୟାମୟୀ ଦୟା କର ଏ ଯୋଗ ଧାରିଣୀ। ପାର୍ବତୀ ନାମରେ ହେଲେ ଈଶ୍ୱର ଘରଣୀ। ଏକ ଏକ ନାମ ଧରି ଗଣ୍ଠି ପକାଇବ। ମନବାଞ୍ଛା ଜଣାଇଣ ଗ୍ରହଣ କରିବ। 13 ଗୋଟି ମଣ୍ଡା ପିଠା ପାଣି ଛଡ଼ାଇବ। ଜଳେ 1 ଗୋଟି ଦେଇ ଭକ୍ଷଣ କରିବ। କୁଳଙ୍ଗନା ମାନେ ଶୁଣ
ହୋଇ ଏକ ମନ। ଦୁର୍ଗାଙ୍କର କଥା ଯେ ହୋଇଲା ଯେ ବଖାଣ। ନମସ୍ତେ କାତ୍ୟାୟିନୀ ମାଗୋ ନାଦି ମହେଶ୍ୱରୀ। ସତ୍ୟ ଯୁଗେ ବୈଶାସୁର ଦର୍ପ ଚୂର୍ଣ୍ଣକାରୀ। କଳି ଯୁଗେ କରାଳି ବିକଟ ବିକରାଳି। ଶିରରେ ସିନ୍ଦୁର ଗୋ ହସ୍ତରେ ଜପାମାଳି। ଟହ ଟହ ଶବଦ ଗହ ଗହ ଘୋର ଧ୍ୱନି। କିଳିକିଳା ଶବଦରେ କମ୍ପଇ ମେଦିନୀ। ଟହ ଟହ ହାସିନୀ ଗୋ ଚକ୍ର ତୋ ଚାହାଣୀ। ନେତ୍ରରେ କଜୋଳ ରେଖା ଶୋଭା ଠାକୁରାଣୀ। ମୁକୁତାର ହାର ମାଗୋ କର୍ଣ୍ଣରେ କୁଣ୍ଡଳ। କଣ୍ଠରେ ପଦକ ମାଗୋ ଦିଶେ କି ସୁନ୍ଦର। କଟିରେ ଶୋଭା ମାଗୋ ଯେ ଭୈରବ କାନ୍ତି। ଲହ ଲହ ଜିହ୍ୱା ମାଗୋ କାଳ ଯେ ମୂରତି। ଚଣ୍ଡୀ ଯେ ଚାମୁଣ୍ଡୀ ମାନେ ତୋର ଆଜ୍ଞାବର୍ତ୍ତୀ। ଦିବାନିଶି ତୋ ପାଖରେ ଖଟିଣ ଥାନ୍ତି। ଚାଞ୍ଚ କାଚା ମଡ଼ା ମାଗୋ ଟଡାଙ୍କେଶ୍ୱରୀ। ତୋହ ଗୁଣ କହିବ କେ ନର ଦେହ ଧରି। ଊର୍ଦ୍ଧ୍ୱଗତି ଧାରିଣୀ ମା ପିଙ୍ଗଳ ବଦନୀ। ଅର୍ଦ୍ଧନିଶାରେ ତୁ କରୁ ତ୍ରିପୁର ଭ୍ରମଣୀ। ଗଗନେ ଆସନ ଭ୍ରମୁ 14 ଭୁବନ। ତୋ ପଦକୁ ଧ୍ୟାଇ ଜନେ ମାଗନ୍ତି ଶରଣ। କ୍ଷଣ କ୍ଷଣକେ ପ୍ରକାଶ କରୁ ତୋର କାଏ। ସ୍ୱଇଚ୍ଛାରେ ହେଉ ମନୁଷ୍ୟ ଦେହ ପ୍ରାଏ। ବାଳ ବୃଦ୍ଧ ତରୁଣ ମାତି ନିରୂପ ଧରୁ। ସଙ୍କଟ ପଡ଼ିଲେ ତୁହି ପ୍ରାଣୀଙ୍କି ଉଦ୍ଧାରୁ। ଅଷ୍ଟ ଅଷ୍ଟ ଦିନେ ପଡ଼ଇ ଯେ ତୁମ୍ଭବାର। ଉପାସନା କରି ଦିନ ନିଅନ୍ତି ସୁଜ୍ଞାନର। ଆଷାଢ଼ 9 ଦିନେ ବ୍ରତ କରନ୍ତି ତୋହର। ସୁଲକ୍ଷଣୀ କୂଳ ବଧୂ ପୂଜନ୍ତି ପ୍ରୟର। ଏକ ମନ ହୋଇ କଲେ ପୂଜାର ବିଧାନ। ମନୋବାଞ୍ଛା ମାନ ନିଶ୍ଚୟ ହୋଇପାରେ ପୂର୍ଣ୍ଣ। ମନ ସ୍ଥିର ଏକ ମନେ ଯେ ଜନ ଭଜନ୍ତି। ଦେଉ ଧନ୍ୟ ମାନ୍ୟ ମାଗୋ ଫିଟାଉ ଦୁର୍ଗତି। ଦେବତା ମାନେ ଚରଣେ ପଶିଲେ ଶରଣ। ମାନବ ହଇଣ ମାଗୋ କହିବି କେବଣ। ସତ୍ୟ ଯୁଗେ ବ୍ରହ୍ମାଙ୍କୁ ଯେ ପଡ଼ିଲା କଷଣ। ନିସ୍ତରିଲେ କଷଣ ତୁମ୍ଭଙ୍କୁ ଯେ ସ୍ମରଣ। ଶଙ୍ଖାସୁର ହରି ନେଲା ମାଗୋ ବେଦ ପୋଥି। ଜାଣିନ ପ୍ରସନ୍ନ ଶୀଘ୍ର ହୋଇଲ ପାର୍ବତୀ। ବ୍ରହ୍ମାଙ୍କର ସ୍ତୁତି ମାଗୋ ସହି ନ ପାରିଲେ। ଶଙ୍ଖାସୁର ମାଗୋ ବେଶ ବେଶ ଧରିଲେ। ବେଦ ପୋଥି ପାଇ ବ୍ରହ୍ମା ହରଷ ହୋଇଲେ। ବ୍ରହ୍ମାୟଣୀ ନାମ ଗୋଟି ତୁମ୍ଭଙ୍କୁ ଦେଲେ। ଜୟ ତୁ ବ୍ରହ୍ମାୟଣୀ ଚରଣେ ଯେ ଶରଣ। ସଂସାରେ ରଖିଛୁ ମାଗୋ ଯଶ କୀର୍ତ୍ତି ନାମ। ରୁଦ୍ର ଦେବତାଙ୍କୁ ମାଏ ପଡ଼ିଲା କଷଣ। ଚିନ୍ତା କଲା ମାତ୍ରେ ଯାଇ ହୋଇଲା ପ୍ରସନ୍ନ। ସମୁଦ୍ର ମନ୍ଥନେ ନାଥ ଗରଳ ଭଖିଲେ। ଅଚେତନ ହୋଇ ସେ ମୋହ ଯେ ହୋଇଗଲେ। ଯୁଗଳୟ ସ୍ତୁତି ଯହୁଁ କଲେ ପଶୁପତି।
ଜାଣିନ ପ୍ରସନ୍ନ ମାଗୋ ହୋଇଲ ଝଟତି। ହର ଦେବତାଙ୍କ ସ୍ତୁତି ସହି ନ ପାରିଲ। ଗଙ୍ଗା ରୂପ ଧରି ହରିଣରେ ବିଜେ କଲ। ହରିଲ ଗରଳ ଜ୍ୱାଳା ଫେଡ଼ିଲ ଦୁର୍ଗତି। ହର ଚଣ୍ଡୀ ନାମ ଗୋଟି ଦେଲେ ପଶୁପତି। ଜୟ ହର ଚଣ୍ଡୀ ମାଗୋ ଚରଣେ ଶରଣ। ଭକ୍ତମାନଙ୍କର ଦୁଃଖ ଫେଡ଼ୁ ତତ୍କ୍ଷଣ। ଇନ୍ଦ୍ର ଦେବତାଙ୍କୁ ଯେ ପଡ଼ିଲା ଯେ ଦୁର୍ଗତି। ତୁମ୍ଭ ଶ୍ରୀ ଚରଣେ ମାଗୋ କଲେ ବହୁ ସ୍ତୁତି। ନିର୍ବାତ କବଚ ସେହୁ ସ୍ୱର୍ଗଜୁର କଲେ। ଆସ୍ଥାନ ଛାଡ଼ିଣ ଇନ୍ଦ୍ରରଣ୍ୟେ ରହିଲେ। ମନ ମଧ୍ୟ ସ୍ତୁତି କରି ଭକ୍ତି କରି ଯହୁଁ। ଚିତ୍ତେ ଦୟା ବହି ମାତ ଉଦ୍ଧରିଲ ତହୁଁ। ପ୍ରସନ୍ନ ହୋଇଣ ମାଗୋ କହିଲ ବଚନ। आहे ଇନ୍ଦ୍ର ବେଗ ହୋଇ ଅର୍ଜୁନକୁ ଆଣ। ତୁମ୍ଭ ଆଜ୍ଞା ଶୁଣି ଅର୍ଜୁନକୁ ହକାରିଲେ। ନିର୍ବାତ କବଚ ନାସି ସ୍ୱର୍ଗ ରକ୍ଷା କଲେ। ସ୍ୱର୍ଗ ପାଇ ଚନ୍ଦ୍ର ରାଜା ହରଷ ହୋଇଲେ। ଇନ୍ଦ୍ରାୟଣ ନାମ ଗୋଟି ତୁମ୍ଭଙ୍କୁ ହିଁ ଦେଲେ। ଜୟ ଇନ୍ଦ୍ରାୟଣୀ ମାଗୋ ଚରଣେ ଶରଣ। ଚିନ୍ତା ଦୂର କରି ମାଗୋ ବାଞ୍ଛା କର ପୂର୍ଣ୍ଣ। ଯମ ଦେବତାଙ୍କୁ ମାଗୋ ପଡ଼ିଲା ଦୁର୍ଗତି। ଗୁରୁପୁତ୍ର ଆଣିବାକୁ ଗଲେ ଦାଶରଥୀ। ଚକ୍ରଧର ହରି ଯମ ମୁଣ୍ଡ କାଟୁଥିଲେ। ଭୟ ପାଇ ଜନ୍ତୁପତି ତୁମ୍ଭଙ୍କୁ ସରିଲେ। ଭୟ ପାଇ ଜନ୍ତୁପତି ତୁମ୍ଭଙ୍କୁ ସ୍ମରିଲେ। ଅନେକ ଯେ ସ୍ତୁତି ଯହୁଁ କଲେ ଜନ୍ତୁପତି। ଜାଣିଣ ପ୍ରସନ୍ନ ତୁ ହୋଇଲୁ ଯେ ପାର୍ବତୀ। ଗୁରୁପୁତ୍ର ଦିଅ ବୋଲି ଶୂନ୍ୟ ଡାକ ଦେଲେ। ଯମ ଦେବତାଙ୍କ ସ୍ତୁତି ସହି ନ ପାରିଲେ। ତୁମ୍ଭ ଆଜ୍ଞା ପାଇ ଯମ ଗୁରୁପୁତ୍ର ଦେଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଜଗତେ ରହିଲା ମାଗୋ ତୁମ୍ଭର କୀରତି। ଜୟ ଚଣ୍ଡୀ ନାମ ଗୋଟି ଦେଲେ ଜନ୍ତୁପତି। ଜୟ ତୁ ଜୟ ଚଣ୍ଡୀ ମା ଚରଣେ ଶରଣ। ସୁମରଣା କରନ୍ତି ଗୋ ଆତ୍ମଜ୍ଞାନୀ ଗଣ। ଦଶରଥ ଠାକୁର ଯେ ଅଯୋଧ୍ୟା ନୃପତି। ତେଣୁ ତାଙ୍କ ପୁତ୍ର ନାମ ଅଟେ ଦାଶରଥୀ। ପିତା ବୋଲେ ରାଜ୍ୟ ତେଜି ବନବାସ ଗଲେ। ଗୋଦାବରୀ କୂଳେ ବୈଦେହୀ ହରାଇଲେ। ପଡ଼ିଲା ଦୁର୍ଗତି ମାଗୋ ତୋତେ ସୁମରିଲେ। ନାନା ମତେ ସ୍ତୁତି କରି ପ୍ରାର୍ଥନା ସେ କଲେ। ରାଜ୍ୟ ତେଜି ଦୁଃଖରେ ଅଇଲୁ ତିନି ଜଣ। ସଙ୍ଗେ ଅନ୍ୟ ଶାଖା ଆମ୍ଭ କେହି ନାହିଁ ଜାଣ। ବୈଦେହୀ ହରାଇ ହୋଇଲି ନିରିମାଖି। କିଷ୍କିନ୍ଧ୍ୟା ନୃପତି ମାଗୋ ମୋର ଦୁଃଖ ଦେଖି। ରକ୍ଷ କପି ବଳ ଘେନି ହୋଇଲେ ସେ ସାହା। ଦକ୍ଷିଣର ସିନ୍ଧୁ ତୀରେ ଥିଲା ବିଂଶ ବାହା। ସେ ଦୁଷ୍ଟ ପାମର ମତେ କରିଗଲା ଯାହା। ତିନି ପୁର ଜନନୀ ଗୋ ନ ଜାଣୁ କି ତାହା। ବାରାନିଧି ବାନ୍ଧିଲି ମୁଁ ଧର୍ମ ବଳ ଘେନି। ସୁବଳୟାରେ ରହିଲି ଅଜୟ ଗଡ଼ ଜାଣି।
ଅଜେୟ ଯେ ଲଙ୍କା ମାଗ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। ଏ ନର ବାନର ଅସୁରଙ୍କ ଭକ୍ଷପାନ, ଏମାନଙ୍କୁ ଘେନି ଯୁଦ୍ଧେ କଲିଆ ଗମନ। ଦୁର୍ଗତି ପଡ଼ିଲା ମାଗ ଦୁର୍ଗା ହୁଅ ସାହା, ମୋର ମନ ବାଞ୍ଛା ପୁରାଅ ଯେ ମହାମାୟା। ଅନେକ ଯେ ସ୍ତୁତି ଯହୁଁ କଲେ ଦାଶରଥୀ, ଜାଣିନ ଦୁର୍ଗା ପ୍ରସନ୍ନ ହୋଇଲୁ ତଡ଼ତି। ସିଂହ ବାହନରେ ଯାଇ ଆଗେ ଉଭା ହେଲ, ଶ୍ରୀରାମ ବନ୍ଧନ ହେବା ନୟନେ ଦେଖିଲ। ହୋଇଲ ପ୍ରସନ୍ନ ଆହେ ଦଶରଥ ସୁତ, ମାର ହେ ରାବଣେ ଲଙ୍କା କର ହେ ନିପାତ। ମୋ ବଚନ ଶୁଣ ରାମ ଏମନ୍ତ କରିବ, ଭାଇ ଲକ୍ଷ୍ମଣଙ୍କୁ ନେଇ ଲଙ୍କା ବି ଧ୍ୱଂସିବ। ବିନତାନନ୍ଦନ ପକ୍ଷୀ ବରଷ ମରିବ, ଆସି ତୁମ୍ଭ ନାଗ ଫାସ ବନ୍ଧନ ଫେଡ଼ିବ। ଦୁର୍ଗାଙ୍କ ବଚନ ସେ ଶୁଣିଲେ ଦାଶରଥୀ, ଝଟତିରେ ମନେ ଚିନ୍ତା କରେ ଖଗପତି। ଜୟତୁ ଖଗବର ଅଟୁ ବିଷ୍ଣୁର ଦାସ, ଜୟତୁ ଖଗବର ଭକତର ବିଶ୍ୱାସ। ଜୟତୁ ଯେ ଖଗେଶ୍ୱର ଉଦ୍ଧରି ଧରିବା, ଜୟତୁ ଯେ ଖଗେଶ୍ୱର ଘେନ ମୋର ସେବା। ରମ୍ୟକ ଦ୍ୱୀପ ମଧ୍ୟରେ ଖଗେଶ୍ୱର ଥିଲା, ରଘୁନାଥ ସୁମରେଣ ଆସନ କମ୍ପିଲା। ଧ୍ୟାନରେ ଜାଣିଲା ସେହି ବିନତାର ସୁତ, ମନରେ ଜାଣିଲା ଚିନ୍ତା କଲେ ରଘୁନାଥ। ଲଙ୍କାଗଡ଼ ଯୁଦ୍ଧ ହୋଇଅଛି ମହାଭାରୀ, ନାଗ ଫାସେ ବାନ୍ଧି ଅଛି ଇନ୍ଦ୍ରିର ଐରୀ। ଜୀବଇଁ ବଲିଣ ମନେ ହୋଇଲା ଆନନ୍ଦ, ନୟନ ପୁରାଇ ଆଜ ଦେଖିବି ଗୋବିନ୍ଦ। ଏତେ ବିଚାରିଣ ବେଗେ ବୀର ଉଠିଗଲା, ବେନି ନୟନରେ ଅମୃତକୁ ପୂର୍ଣ୍ଣ କଲା। ଶୂନ୍ୟମଣ୍ଡଳକୁ ଖେପି ଗଲା ପକ୍ଷୀ ବଳ, ଦେଖି ପୁଷ୍ପ ବୃଷ୍ଟି କଲେ ଦେବତା ସକଳ। ପକ୍ଷୀ ବାୟୁ ଶବ୍ଦରେ ସମୁଦ୍ର ଉଛୁଳିଲା, ଅରଣ୍ୟ ପର୍ବତ ସର୍ବ ମେଦିନୀ କମ୍ପିଲା। ଭୟଙ୍କର ମୂର୍ତ୍ତି ହୋଇ ତନୁ ବିସ୍ତାରିଲା, ପବନ ବେଗରେ ପକ୍ଷୀରାଜ ଗମିଗଲା। ଗମଇ ପକ୍ଷୀରାଜ ଦକ୍ଷିଣ ମୂର୍ତ୍ତି ହୋଇ, ଲଙ୍କାଗଡ଼ରେ ପ୍ରବେଶ ହୋଇଲା କଯାଇ। ଯୁଦ୍ଧ ଭୂମିକୁ ନୟନେ ଦେଲା କନାଇ, ସୈନ୍ୟ ମଧ୍ୟ ଶୋଇଣ ଅଛନ୍ତି ବେନି ଭାଇ। ଭିଡ଼ି ଅଛି ନାଗ ଫାସ ଚେତନା ନାହିଁ ତହିଁ, ଏ ଦୁଃଖ ସହିବ କେବା ନର ଦେହ ବହି। ସଧୀରେ ସଧୀରେ ବୀର ଭୂମିକୁ ଖସିଲା, ସଂଗ୍ରାମ ମଣ୍ଡଳେ ଯାଇ ପ୍ରବେଶ ହୋଇଲା। ଗରୁଡ଼ ଗମନ୍ତେ ଯେ ଜାଣିଲେ ଅହିବର, ଭୟ ପଳାଇ ପଶିଲେ ସମୁଦ୍ର ଭିତର। ଅମୃତ ଘେନି ଗରୁଡ଼ ପ୍ରବେଶ ହୋଇଲା, ଶ୍ରୀରାମ ଲକ୍ଷ୍ମଣ ଶିରେ ଅମୃତ ବର୍ଷିଲା। ଚେତା ପାଇଲେ ତହିଁ ଲକ୍ଷ୍ମଣ ରଘୁପତି, ଫିଟିଗଲା ନାଗ ଫାସ ମେଣ୍ଟିଲା ଦୁର୍ଗତି। ଉଠି ଉଭା ହୋଇଲେ ଲକ୍ଷ୍ମଣ ବେନି ଭାଇ,
ଭକ୍ତି ଭାବେ ଗରୁଡ଼ ସେ ପ୍ରଣାମ କରଇ। ଉଠ ଉଠ ଗରୁଡ଼ ବୋଲନ୍ତି ଚାପ ପାଣି। ମୋହର ତୁ ଭକ୍ତ ଜନ ହିତ ଗୁଣମଣି। ଗରୁଡ଼ ବୋଲଇ ଧୀରେ ଯୋଡ଼ିବେନି କର। କିଣିଲାର ଦାସ ସିନା ଅଟଇ ତୁମ୍ଭର। ଯାଅ ଯାଅ ପକ୍ଷୀବର ତୋର ନିଜ ପୁର। କି ଦେଇ ସୁଝିବି ଅବା ତୋର ଉପକାର। ଏ ବାଣୀ ଶୁଣି ଗରୁଡ଼ ବିନୟ କହିଲା। ଦର୍ଶନ ପାଇଲି ଆତ୍ମା କୃତାର୍ଥ ହୋଇଲା। ଶ୍ରୀପଦ୍ମ ପାଦରେ ଆସି ଦର୍ଶନ ମୁଁ କଲି। ଗୋଟିଏ ଜନ୍ମର ପାପ ହେଳେ ବିଧ୍ୱଂସିଲି। ତୁ ଗରୁଡ଼ ଏ ବେଳକୁ ହେଲୁ ପିତା ମାତା। ଆନ ଜନ ଆସିବାକେ ଉଦ୍ଧରି ଧରନ୍ତା। ଶ୍ରୀରାମକୁ ଗରୁଡ଼ ସେ କରାଇ ମିନତି। ଦେଖି ଆଶ୍ଚର୍ଯ୍ୟ ହୋଇଲେ ସର୍ବଯୁଥାପତି। ମୋହଠାରେ ଗରୁଡ଼ ହେ ଦୟା ରଖିଥିବୁ। ସୁମରଣା କଲେ ବାବୁ ଅବଶ୍ୟ ଆସିବୁ। ମେଲାଣି ପାଇ ଗରୁଡ଼ ବେଗେ ଚଳିଗଲା। ନିଜ ପକ୍ଷ ବିସ୍ତାରୀଣ ଆକାଶ ଖେପିଲା। ଚଳିଗଲା ବିରଜେ ଉତ୍ତର ମୂର୍ତ୍ତି ହୋଇ। ନିଜ ସ୍ଥାନେ ରହିଲେ ସେ ନିଶ୍ଚିନ୍ତରେ ଯାଇ। ଜଗତରେ ରହିଲା ସେ ତୁମ୍ଭର କିରତି। ସର୍ବଦା ରହୁ ମା ତୁମ୍ଭ ଠାରେ ମୋ ଭକତି। ଜୟ ରାମ ଚଣ୍ଡୀ ମାଗ ଚରଣେ ଶରଣ। ରେ ରେ କାର ଶବ୍ଦ କରି ବିନ୍ଧିଲେ ପୁଣ ବାଣ। ରାବଣର 10 ଶିର ପକାଇଲେ କାଟି। କେତେ ଦିନ ମଧ୍ୟେ ମେଣ୍ଟି ଗଲା କରିଷ୍ଟି। ଲଙ୍କା ଗଡ଼େ ଧରାଇଲ ଛତ୍ର ବିଭୀଷଣ। ତୁମ୍ଭ ଯୋଗୁଁ ଜୟ କଲେ ଶ୍ରୀରାମ ଲକ୍ଷ୍ମଣ। ଦୁର୍ଗା ଦୁର୍ଗା ନାମ ଯେହୁ ପ୍ରଭାତେ ସୁମରେ। ସର୍ବ କାର୍ଯ୍ୟ ସିଦ୍ଧ ହୁଏ ଏହି ସଂସାରରେ। ନିଜ ହିତ ପରିତ୍ରାଣ ଧର ଏହି ନାମ। ନର ହରି ବାରମ୍ବାର କରଇ ପ୍ରଣାମ। ଗତି ମୁକ୍ତି ଜ୍ଞାନୀ ଦାନୀ ଯୋଗ ମାୟା ଏହି। ଦୁଷ୍ଟ ଜନ ସଂହାରିଣ ରଖିଛନ୍ତି ମୋହି। ମନ ସ୍ଥିର କରି ଏହା ପଢ଼ ସୁଜ୍ଞ ଜନ। ଶ୍ରୀ ଦୁର୍ଗା ଦେବୀଙ୍କ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ମଙ୍ଗଳବାର ଦିନରେ ପଢ଼େ ଯେଉଁ ନର। ନାନା କ୍ଲେଶ ଗ୍ରହ ପୀଡ଼ା ହୋଇଯାଏ ଦୂର।